ଏଇ ଯେଉଁ ଅଭିଯୋଗଟି ଆଣିଛନ୍ତି ଯେ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକ ଶ୍ରୀ ଅଶୋକ ପଣ୍ଡା 18 ଲକ୍ଷ ଟଙ୍କା ରାସ୍ତା ପାଇଁ ବିବାଦୀୟ ଯେଉଁ ପ୍ଲଟ ବର୍ତ୍ତମାନ ଆପଣଙ୍କ ଯେଉଁ ପ୍ରଶ୍ନ କରିଛନ୍ତି ସେଇଟି ସମ୍ପୂର୍ଣ୍ଣ ରୂପେ ଅସତ୍ୟ ଅମୂଳକ ଭିତ୍ତିହୀନ ତଥ୍ୟ ଉପରେ ଆଧାରିତ ନୁହେଁ କପୋଳ କଳ୍ପିତ ଏବଂ ଆଇମା କାହାଣୀ ଭଳିଆ ଲାଗୁଛି। ଏଇ ଶବ୍ଦଗୁଡ଼ିକ ମୁଁ ବ୍ୟବହାର କରୁଛି ଏଇଥିପାଇଁ ଯେ ତାଙ୍କ ପାଖରେ ସମସ୍ତ ଦସ୍ତାବିଜ ଆରଟିଆର ବ୍ୟବସ୍ଥା ଅଛି ସେ କଲେକ୍ଟରଙ୍କ ଖୋର୍ଦ୍ଧା କଲେକ୍ଟରଙ୍କ ଏଥିରୁ ମଧ୍ୟ ପାଇପାରିବେ ଓ ବିଏରୁ ଯେ 18 ଲକ୍ଷ ଟଙ୍କା ବିଧାୟକ ଅଶୋକ ପଣ୍ଡା କେଉଁଠି ଦେଲେ ରାସ୍ତା ପାଇଁ ଆଉ ସେଇ ବିବାଦୀୟ ପ୍ଲଟ୍ ଦେଲେ ସେ କାଢ଼ନ୍ତୁ 2009ରୁ 2022 ପର୍ଯ୍ୟନ୍ତ ଯଦି କାଢ଼ିଦେବେ ମୁଁ ନିଶ୍ଚିତ ଭାବେ ତାଙ୍କୁ ବାହାବା ଦେବି ସେଇ ରୋଡ଼ ପାଇଁ ଯଦି 18 ଲକ୍ଷ ଟଙ୍କା ଦିଆଯାଏ ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଅସତ୍ୟ। ଏଇଥିପାଇଁ ଖାଲି କହୁଛି ଯେ ଭୁବନେଶ୍ୱର ମହାନଗର ନିଗମରେ ଲୋକମାନଙ୍କର ଆଶା ଆକାଂକ୍ଷା ଦୃଷ୍ଟିରେ ରଖି ରାସ୍ତାଘାଟଠୁ ଆରମ୍ଭ କରି ଡ୍ରେନ୍ଠୁ ଆରମ୍ଭ କରି ପାଇଁ ବିଭିନ୍ନ ୱାର୍ଡ଼କୁ 1 କୋଟି ଟଙ୍କା ଲେଖେ ଅର୍ଥ ମଞ୍ଜୁର ହୋଇଥିଲା। ସେଇ ଯେଉଁ ରାସ୍ତା ହୋଇଥିଲା ବିଭିନ୍ନ ସ୍ଥାନରେ ରାସ୍ତା ହୋଇଛି ଡ୍ରେନ୍ ହୋଇଛି ସେ 52 ନମ୍ବର ୱାର୍ଡ଼ରେ ସେଥିରେ ଯେଉଁ 18 ଲକ୍ଷ କଥା ସେ ଉଲ୍ଲେଖ କରୁଛନ୍ତି ସେ ଗୋଟେ ଯେଉଁ ଟେଣ୍ଡରରେ ଯେଉଁ ଲେସ୍ ମାନେ ବଳିଯାଏ ସରପ୍ଲସ୍ ଆମାଉଣ୍ଟ ବା ଲେସ୍ ଆମାଉଣ୍ଟ ଯେଉଁ ଥାଏ ସେଇ 18 ଲକ୍ଷ ଟଙ୍କାଟି ଭୀମପୁର ପ୍ରାଇମେରୀ ସ୍କୁଲରୁ ବରଦା ବ୍ୟାଙ୍କ ଠାରୁ ଭୀମପୁର ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ତିଆରି କରିବା ପାଇଁ କୁହାହେଇଛି। ବହୁତ ମାଟି ରାସ୍ତା ଥିଲା ଲୋକ ବହୁତ ଅସୁବିଧା।